କେବେ ଲାଗିବ ଜନନୀ ଯନ୍ତ୍ରଣାରେ ପୁନଃଚ୍ଛେଦ? ଦୁର୍ଗମ ଅଞ୍ଚଳରେ କେବେ ପହଞ୍ଚିବ ସ୍ୱାସ୍ଥ୍ୟ ସେବା? କେବେ ଅଟୋରେ ଖଟରେ ବେତାରେ ପ୍ରସବ କାହାଣୀ ସରିବ? ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର, ପୁଣି ଭାରାରେ ବୁହା ହେଲେ ପ୍ରସୂତି। ମାଲକାନଗିରି କୋରକୁଣ୍ଡା ବ୍ଲକ ନୀଳାକାମ୍ବେରୁ ପଞ୍ଚାୟତର ଦୁର୍ଗମ ଅଞ୍ଚଳର ପାଟଲପୁଟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଗାଁର ଦେବକୀ ମୁଦୁଲିଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଖଟିଆରେ ପରିବା ଲୋକେ ବୋହିକି ହସ୍ପିଟାଲ ବାହାରିଲେ, ହେଲେ ରାସ୍ତା ସରୁ ନଥିଲା। ଦୀର୍ଘ 6 କିଲୋମିଟର ପାହାଡ଼ିଆ ରାସ୍ତାରେ ଆସିବା ବେଳେ ବାଟରେ ହିଁ ଦେବକୀ ଜନ୍ମ ଦେଇଥିଲେ ଏକ କନ୍ୟା ସନ୍ତାନକୁ। ଖବର ପାଇ ପାହାଡ଼ ତଳେ ଆସି ସୟା ଆମ୍ବୁଲାନ୍ସ ଏବଂ ଆଶା ଦିଦି ଅପେକ୍ଷା କରିଥିଲେ। ସେଠାରୁ ତାଙ୍କୁ ନିଆଯାଇଥିଲା ବାଲିମେଳା ଆଞ୍ଚଳିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଡେଲିଭରି ହେଇଛି ଆଜ୍ଞା, ରାସ୍ତା ଫାସ୍ତା କିଛି ନତାଇକିରି ବଡ଼ ଅସୁବିଧା ହେଉଛି। ଗାଁ ଚାଡ଼ିକି ଗୋଟେ 100 ମିଟର ଆଗକୁ ରାସ୍ତାଘାଟ ନତାଇକି ଆଜ୍ଞା ବଡ଼ ଅସୁବିଧା ହେଉଛି। ନେବା ଆଣିବା କରିବାକୁ ବହୁତ ଅସୁବିଧା ହେଉଛି। ହଁ, 5 କିଲୋମିଟର ବହିକି ଆଣିବାକୁ ପଡ଼ୁଛି ଆଜ୍ଞା। ଆଜ୍ଞା, ଆମର ମନ୍ତ୍ରୀପୁଟ, ପାଡ଼ାଲପୁଟ, ପୂଜାରୀପୁଟ, ତାପରେ କାଲପଦରେ ଚାରିକୋଣ ଗାଁକୁ ରାସ୍ତା ମାନେ ଗାଡ଼ି ଘୋଡ଼ା କିଛି ଯାଇପାରୁନି। 5-7 କିଲୋମିଟର ହବ, ଚାଲି ଚାଲି ଯିବାକୁ ପଡ଼ିବ। ତାପରେ ଆମର ଡେଲିଭରି ପେସେଣ୍ଟ ହେଲେ ଆମେ ବୋହି କରି ନେବାକୁ ପଡ଼ୁଛି। 5 କିଲୋମିଟର 6 କିଲୋମିଟର ଆମେ ବୋହି କରି ନେଲୁ। ବୋହି କରି ଆଣିଲା ଭିତରେ ବାଟରେ ଡେଲିଭରି ହେଲା। କୋରକୁଣ୍ଡାର ମନ୍ତ୍ରୀପୁଟ, ପାଡ଼ଲପୁଟ, ପୂଜାରୀପୁଟ, କାଲିପଦର ଗାଁକୁ ଯିବାକୁ ହେଲେ ଇଏ ହେଉଛି ଏକମାତ୍ର ରାସ୍ତା, ଯେଉଁଥିରେ ଚାଲିକରି ଯିବା ବି ମୁସ୍କିଲ। ପ୍ରତିଦିନ ଏମିତି ରାସ୍ତା ଦେଇ ଯାଞ୍ଚ କରୁଛନ୍ତି ଚାରିଖଣ୍ଡ ଗାଁର ହଜାର ହଜାର ଲୋକ। ଏଠି କେହି ରୋଗରେ ପଡ଼ିଲେ ଭଗବାନ ଭରସା, ଆମ୍ବୁଲାନ୍ସ ତ ଦୂରର କଥା, ମୋଟର ସାଇକେଲରେ ବି ଯିବା ସମ୍ଭବ ନୁହେଁ। ସରକାରଙ୍କ ତଥ୍ୟ ଅନୁସାରେ କେବଳ ମାଲକାନଗିରି ଜିଲ୍ଲାରେ ଏମିତି 150 ଗାଁ ରହିଛି ଯେଉଁଠି ଏବେ ବି ସବୁଦିନିଆ ରାସ୍ତାଟିଏ ନାହିଁ। ତେବେ ଲୋକଙ୍କ ଅଭିଯୋଗ, ସରକାରଙ୍କ ହିସାବ ଠିକ୍ ନାହିଁ। ବାସ୍ତବରେ ପୁରା ଜିଲ୍ଲାରେ 500ରୁ ଅଧିକ ଗାଁକୁ ସବୁଦିନିଆ ରାସ୍ତା ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ। ଚିତ୍ରକୁଣ୍ଡା ନିର୍ବାଚନ ମଣ୍ଡଳୀର ଯେଉଁଟାକୁ ଆମେ କହୁଛେ ବିଚ୍ଛିନ୍ନାଞ୍ଚଳ ଥିଲା, ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳ, ତାର ପାଖାପାଖି 150 ଗ୍ରାମକୁ ଉନ୍ନତିକରଣ କରିବା ନିମନ୍ତେ ସରକାର ନିଷ୍ପତ୍ତି ନେଲେ, ଖୁସି ଲାଗୁଛି। କିନ୍ତୁ ପୁନଶ୍ଚ ଗୋଟେ ପ୍ରଶ୍ନ ବି ଆସୁଛି ଯେ କେବଳ କ'ଣ 150 ଗ୍ରାମକୁ ହିଁ ଉନ୍ନତିକରଣ କରିବା ବର୍ତ୍ତମାନ ଆବଶ୍ୟକ ଅଛି? କାରଣ କୋରକୁଣ୍ଡା ବ୍ଲକ୍ କୁହନ୍ତୁ, ମାଲକାନଗିରି ଜିଲ୍ଲାର ମାଲକାନଗିରି ବ୍ଲକ୍ କୁହନ୍ତୁ, ମାଥିଲି କୁହନ୍ତୁ, କାଲିମେଳା କୁହନ୍ତୁ, ଗୁଡ଼ାଏ ଗ୍ରାମ ଅଛି ଯାହାକୁ ବର୍ତ୍ତମାନ ସମୟ ଆସିଯାଇଛି ଯେ ଉନ୍ନତିକରଣ ପ୍ରଥମେ ହେବା ଦରକାର। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରିବି ଯେ ସ୍ୱାଧୀନ ବିଚ୍ଛିନ୍ନ ଅଞ୍ଚଳ ଯାହାକୁ ଆମେ କହିଲୁ କି ସ୍ୱାଭିମାନ ଅଞ୍ଚଳ, ସ୍ୱାଭିମାନ ଅଞ୍ଚଳକୁ ଉନ୍ନତିକରଣ କରିବା ପୂର୍ବରୁ ଏଇ ଯେଉଁ ବଣ୍ଡା ଘାଟି ଖଇରପୁଟ ବ୍ଲକ୍ର, କୋରକୁଣ୍ଡା ବ୍ଲକ୍ର, ମାଥିଲିର, ମାଲକାନଗିରିର, ତାକୁ ମଧ୍ୟ ସରକାର ନିହାତି ଭାବରେ ଧ୍ୟାନ ଦେବା ଆବଶ୍ୟକ ଅଛି। 2015ରେ ନଗଡ଼ାର ନଗ୍ନ ଚିତ୍ର ପଦାକୁ ଆସିବା ପରେ ସବୁଦିନିଆ ରାସ୍ତା ନଥିବା ଗାଁକୁ ଚିହ୍ନଟ କରି ରାସ୍ତା କରିବାକୁ ଯୋଜନା କରିଥିଲେ ସରକାର। ଏଥିପାଇଁ ମାଷ୍ଟର ପ୍ଲାନ ବି ପ୍ରସ୍ତୁତ ହୋଇଥିଲା। ତେବେ ଫେବୃଆରୀ 19ରେ ନିଜେ ପଞ୍ଚାୟତିରାଜ ମନ୍ତ୍ରୀ ବିଧାନସଭାରେ କହିଛନ୍ତି ରାସ୍ତା ନଥିବା ଗାଁ ସଂଖ୍ୟା ରାଜ୍ୟରେ 1242। ତାଲିକାର ସବୁଠୁ ଉପରେ ରାୟଗଡ଼ା ଥିବା ବେଳେ 3 ନମ୍ବରରେ ଅଛି ମାଲକାନଗିରି। ମାଲକାନଗିରି ଉପାନ୍ତ ଇଲାକାର ଏ ଦୃଶ୍ୟ ହିଁ ସରକାର ଆଙ୍କୁଥିବା ବିକାଶର ଗୋଲାପୀ ଚିତ୍ର ଉପରୁ ପରଦା ଉଠାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।